ପାକିସ୍ତାନ ଓ ବାଂଲାଦେଶ ସୀମାରେ ଲାଗିବ 5,500 ସିସିଟିଭି କ୍ୟାମେରା। ଆବଶ୍ୟକୀୟ ଧନରାଶି ପାଇଁ ମିଳିଲା ମଞ୍ଜୁରୀ। ଭାରତ ସରକାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ସୁରକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ପାକିସ୍ତାନ ଓ ବାଂଲାଦେଶ ସୀମାକୁ ସୁରକ୍ଷିତ କରିବାର ଯୋଜନା ଉପରେ ସରକାର ଲଗାତାର କାମ କରୁଛନ୍ତି। ଏହି କ୍ରମରେ ଭାରତ ସରକାର ସୀମାବର୍ତ୍ତୀ ଅଞ୍ଚଳର ତଦାରଖକୁ ଆହୁରି ସୁଦୃଢ଼ କରିବାର ଯୋଜନା ଉପରେ କାମ କରୁଛନ୍ତି। ଭାରତ ଓ ବାଂଲାଦେଶ ସୀମାରେ ନିୟୋଜିତ ସୀମା ସୁରକ୍ଷା ବଳ ବା BSF ପାଇଁ ସୀମାକୁ ତଦାରଖ କରିବା ପାଇଁ କ୍ୟାମେରା, ଡ୍ରୋନ୍ ଓ ଅନ୍ୟ ତଦାରଖ ଉପକରଣ ପାଇଁ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରାଯାଇଛି। BSF ର ମହାନିର୍ଦ୍ଦେଶକ ପଙ୍କଜ କୁମାର ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ପାକିସ୍ତାନ ଓ ବାଂଲାଦେଶ ସୀମାର ଫରୱାର୍ଡ ପୋଷ୍ଟରେ 5,500 କ୍ୟାମେରା ଲଗାଯିବ। ସେ କହିଛନ୍ତି ଯେ ପଶ୍ଚିମ ଫ୍ରଣ୍ଟ ଅର୍ଥାତ୍ ପାକିସ୍ତାନ ସୀମାରେ ନିୟୋଜିତ ଥିବା BSF ନିକଟରେ ବର୍ତ୍ତମାନ ଡ୍ରୋନ୍ ଅର୍ଥାତ୍ ମାନବବିହୀନ ବିମାନ ବାହନ UAV ଦ୍ୱାରା ଉତ୍ପନ୍ନ ବିପଦର ମୁକାବିଲା କରିବାକୁ କୌଣସି ଫୁଲ୍ ପ୍ରୁଫ୍ ପ୍ରଣାଳୀ ନାହିଁ। ଏହା ସତ୍ତ୍ୱେ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ତଦାରଖ ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରିଦିଆଯାଇଛି। ସେ ଆହୁରି କହିଛନ୍ତି ଯେ ଆଗାମୀ ଗଣତନ୍ତ୍ର ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ପ୍ୟାରେଡ଼ରେ BSF ର ଓଟ ଦଳର ଅଧା ମହିଳା ସାମିଲ ହେବେ। ବିଭିନ୍ନ ଡ୍ୟୁଟି ଓ ସମାରୋହମାନଙ୍କର BSF ର ମହିଳାକର୍ମୀମାନଙ୍କର ଭୂମିକା ବଢ଼ୁଛି। ବାରମ୍ବାର ମହିଳା ଯବାନମାନେ ସେମାନଙ୍କର ବଢ଼ୁଥିବା ଭୂମିକା ସମ୍ପର୍କରେ ପ୍ରମାଣ ଦେଇ ଆସିଛନ୍ତି। 1976 BSF ର ଓଟ ଟ୍ରୁଫ୍ ଅସ୍ତିତ୍ୱରେ ଆସିଥିଲା। ସେହି ବର୍ଷଠାରୁ BSF ର ଏହି ଓଟ ଟ୍ରୁଫ୍ ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଲଗାତାର ସାମିଲ ହୋଇଆସୁଛି। ସେହିପରି BSF 1950 ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଅଂଶଗ୍ରହଣ କରିଆସୁଛି। ଏଥିରେ BSF ର ଯବାନ ଓ ବ୍ୟାଣ୍ଡ ଦଳ ସାମିଲ ହୋଇଥାନ୍ତି। ଅନ୍ୟପକ୍ଷରେ ଭାରତ ପାକିସ୍ତାନ ସୀମାରେ ଡ୍ରୋନ୍ ଦ୍ୱାରା ଭାରତ ମଧ୍ୟରେ ଅନୁପ୍ରବେଶର ଘଟଣା ବଢ଼ୁଛି। ତେବେ BSF ଯବାନମାନେ ମଧ୍ୟ ଏହି ଡ୍ରୋନ୍ଗୁଡ଼ିକ ବିରୋଧରେ ଲଗାତାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଚଳିତ ବର୍ଷ ଏବେ ଯାଏଁ BSF ପାକିସ୍ତାନରୁ ଆସିଥିବା 16 ଡ୍ରୋନ୍କୁ ମାରି ଖସାଇଛି। ଏହି ଡ୍ରୋନ୍ଗୁଡ଼ିକ ବିଶେଷ ଭାବେ ଜମ୍ମୁ ସୀମାରେ ଓ ପଞ୍ଜାବ ସୀମାରେ ଅନୁପ୍ରବେଶ କରିଥାଏ। ଏଥିରେ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ପରି ଜିନିଷ ଭାରତ ମଧ୍ୟକୁ ପାକିସ୍ତାନ ଅନୁପ୍ରବେଶ କରାଇବାକୁ ଚେଷ୍ଟା କରିଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।